ଗୋଟିଏ ଚକୋବାର ମାତ୍ର 15 ଟଙ୍କା ଦେଇ କିଣନ୍ତୁ। ଆଉ ଗୋଟିଏ ଚକୋବାର ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ନଟି କ୍ରଞ୍ଚ ମାତ୍ର 30 ଟଙ୍କା ଦେଇ କିଣନ୍ତୁ। ଏହା ସହିତ ଆଉ ଗୋଟିଏ ନଟି କ୍ରଞ୍ଚ ପୁରା ଫ୍ରିରେ ନେଇଯାଆନ୍ତୁ। ଗୋଟିଏ ଭ୍ୟାନିଲା କୋନ୍ ମାତ୍ର 30 ଟଙ୍କା ଦେଇ କିଣନ୍ତୁ। ଏହା ସହିତ ଆଉ ଗୋଟିଏ ଭ୍ୟାନିଲା କୋନ୍ ପୁରା ଫ୍ରି। ଗୋଟିଏ ବଟର ପାୱର କୋନ୍ ମାତ୍ର 40 ଟଙ୍କା ଦେଇ କିଣନ୍ତୁ। एत्ते बाटलो कितने उज्जलो माँ जोर मानु देखिया बॉल खेल उठना कोई गोटा कोई ही काटर पड़ीगला नुआ मो फोन आई गोटे वॉइस नहीं आसिया हे हे पानी रो मो पूरा